ଗୋଟିଏ ଜଙ୍ଗଲରେ ଗୋଟିଏ ଠେକୁଆ, ଗୋଟିଏ ମାଙ୍କଡ଼, ଗୋଟିଏ ପିମ୍ପୁଡ଼ି ତିନି ସାଙ୍ଗ ଥିଲେ। ତିନି ଜଣ ମିଶି କିଛି ଗୋଟିଏ କାମଧନ୍ଦା କରିବା ପାଇଁ ମିଶି ଚିନ୍ତା କଲେ। ଠେକୁଆ କହିଲା, ଦୋକାନଟିଏ କରିବା, ଦୋକାନଟିଏ କରି ତିନି ଜଣ ସାଙ୍ଗ ଆମେ ସେଠାରେ ବସିବା। ପିମ୍ପୁଡ଼ି କହିଲା, ବିଜନେସ୍ କରିବା, ବିଜନେସ୍ କଲେ ଆମକୁ ଭଲ ଲାଭ ହେବ। କିନ୍ତୁ ତାଙ୍କ ଦୁଇ ଜଣଙ୍କ କଥା ଶୁଣି ମାଙ୍କଡ଼ କହିଲା, ଚାଲ ଆମେ ମିଳିମିଶି ଆଖୁ ଚାଷ କରିବା, ଆଖୁ ଚାଷ ଚାହିଦା ମାର୍କେଟରେ ବେଶୀ ଅଛି, ଏହା ସମସ୍ତଙ୍କ ସମାନ ଲାଭ ଦେବ। ଏହା ଶୁଣି ଏହା ସମସ୍ତଙ୍କ ମନକୁ ପାଇଲା। ତିନି ଜଣ ଯାକ ଆଖୁ ଚାଷ କରିବା ପାଇଁ ବାଡ଼ି ପ୍ରସ୍ତୁତ କଲେ। ବାଡ଼ିକୁ ହଳ କରି ଚାରା ଲଗାଇବା ପାଇଁ ପାଖ ମାର୍କେଟକୁ ଗଲେ। ପାଖ ମାର୍କେଟରୁ ଚାରା ଆଖୁ ଚାରା କିଣି ଆଣିଲେ ଲଗାଇଲେ। ଆଖୁ ବାଡ଼ିରେ କାମ କରିବା ପାଇଁ ତିନି ଜଣ ଭାଗ ବାଣ୍ଟି ଦେଲେ। ଠେକୁଆ ସକାଳୁ ସକାଳୁ କ୍ଷେତରେ ପାଣି ମଡ଼ାଇବା ଦାୟିତ୍ୱ ନେଲା, ମାଙ୍କଡ଼ ଆଖୁ ବାରି ଜଗିବା ଦାୟିତ୍ୱ, ପିମ୍ପୁଡ଼ି ବାଡ଼ିରେ ମେଡ଼ିସିନ ପକାଇବ ଏବଂ ବାଡ଼ି କୋଡ଼ିବା ଦାୟିତ୍ୱ ନେଲା। ଯିଏ ଯାହା କାମରେ ଏହିଠାରୁ ଲାଗିଗଲେ। ମାଙ୍କଡ଼ ଖୁବ୍ ଅଳସୁଆ ଥିଲା, ସେ ବାହାନା କରି କାମରୁ ଠକି ରହୁଥିଲା। ଠେକୁଆ ଓ ପିମ୍ପୁଡ଼ି ଭାରି ପରିଶ୍ରମୀ ଥିଲେ, ସେ କେବେ ବି ଠକୁନଥିଲେ। ସେମାନେ ଠିକ୍ ସମୟରେ କାମ କରିବାକୁ ଆସୁଥିଲେ, କାମ କରି ଠିକ୍ ସମୟରେ ଯାଉଥିଲେ। ମାଙ୍କଡ଼, ମୁଁ ହେଉଛି ଦୁନିଆର ସବୁଠାରୁ ଚାଲାକ୍, ଠେକୁଆ ପିମ୍ପୁଡ଼ି ଏଇ ଦୁଇ ଜଣ ଯାକ ମହାନ ମୂର୍ଖ, ମୁଁ ତାଙ୍କ ସହ ସାଙ୍ଗ ହୋଇ ଆଖୁ ଲଗାଉଛି, କିନ୍ତୁ ଏଥିରେ ମୁଁ ରେଷ୍ଟ ନେଉଛି। ମୁଁ ଏଠାରେ ଶୋଇ ଶୋଇ ଆଖୁର ଲାଭ ନେଇକି ଖୁସିରେ ରହି ଏବଂ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରି ଏହା କହି ବିଲ ହୁଡ଼ାରେ ଥିବା ଆମ୍ବ ଗଛରେ ଚଢ଼ି ଶୋଇପଡ଼ିଲା। ମାଙ୍କଡ଼ର ପାଳି ଗଲା ପରେ ଠେକୁଆ ଆସେ। ସେ ସକାଳୁ ସକାଳୁ ନିଜର ନିତ୍ୟକର୍ମ ଶେଷ କରି ଆଖୁ କିଆରିରେ ପାଣି ମଡ଼ାଇ କରି ଯାଏ। ଠେକୁଆ ଗଲା ପରେ ପିମ୍ପୁଡ଼ି ଆସେ। ସେ ଆସି ବାଡ଼ିକୁ କୋଡ଼ାକୋଡ଼ି କରି ପିଡ଼ିଆ ସାର ପକାଇ ଯାଏ। ଏମିତି କିଛି ଦିନ ଗଲା ପରେ ଆଖୁ ଗୁଡ଼ିକ ବଡ଼ ହେଲା। ଆଖୁ ଗୁଡ଼ିକୁ ଏଥର ବିକ୍ରି କରିବାକୁ ନେବା ବୋଲି ତିନି ଜଣ କହିଲେ। ଆଖୁର ଗନ୍ଧ ପାଇ କାଳୁ ହାତୀ ରାତିରେ ଆସି ଆଖୁ ବାଡ଼ିରେ ପଶି ଆଖୁ ଖାଇକରି ଚାଲିଗଲା। ସକାଳ ହେବାରୁ ମାଙ୍କଡ଼କୁ ଠେକୁଆ ଓ ପିମ୍ପୁଡ଼ି ପଚାରିବାରୁ ସେ କିଏ ଖାଇଛି ବୋଲି କହିପାରିଲା ନାହିଁ କି ମୁଁ ଦେଖିନି ବୋଲି। ହେଇଟି ମାଙ୍କଡ଼, ଠିକ୍ କରି କୁହ, ଏ ବାଡ଼ିର ଆଖୁ ସବୁ କିଏ ଖାଇଛି? ନାଇଁ ନାଇଁ, ମୁଁ କହିପାରିବି ନାହିଁ, ମୁଁ ତ ଦେଖିନି, ମୁଁ ତ ଆଖୁ କିଆରିକୁ ଜଗି କରି ଶୋଇଥିଲି, କିଏ ସେପଟେ ବସି ଖାଇଥିବ ସେ କଥା ମୁଁ କହିପାରିବି ନାହିଁ। ମୁଁ ତ ବାଡ଼ିକୁ ସବୁ ସମୟରେ ଜଗିଛି, ଏ ବାଡ଼ିକୁ ତ କେହି ବି ହେଲେ ପଶି ନାହାନ୍ତି। ଏହିପରି କହିବାରୁ ସେମାନେ ଦୁଇଜଣ ଚୁପ୍ ହୋଇ ପଳାଇଲେ। ଏମିତି ଭାବରେ କାଳୁ ହାତୀ ପ୍ରତିଦିନ ଆସି ଆଖୁ ଖାଇକରି ଯାଉଥାଏ। ଗୋଟିଏ ଦିନ ଠେକୁଆ ଓ ପିମ୍ପୁଡ଼ି ଦୁହେଁ କଥା ହେଲେ, ହେଇଟି ପିମ୍ପୁଡ଼ି ଭାଇ, ଆମେ ଏତେ ପରିଶ୍ରମ କରୁଛେ, କିନ୍ତୁ ସେଇ ମାଙ୍କଡ଼ ବୋଧେ ଆମକୁ ଠକି ଆଖୁ ବିକ୍ରି କରିଦେଉଛି କି ନଚେତ ଆଖୁକୁ ଖାଇଦେଉଛି, ଏବଂ ମୁଁ ଦେଖିନି ବୋଲି କହୁଛି। ହଁ ଭାଇ, ଚାଲ ଆମେ ଆଜି ରାତିରେ ଜଗିକି ରହିବା। ଏହା କହି ଦୁହେଁ ରାତିରେ ଜଗି କରି ଦେଖିଲେ ଯେ ମାଙ୍କଡ଼ ବାଡ଼ିରେ ନ ଜଗି ଶୋଇପଡ଼ୁଛି, କାଳୁ ହାତୀ ବାଡ଼ିରେ ପଶି ଆଖୁ ଖାଉଛି। ଏହା ଦେଖି ଦୁହେଁ ମାଙ୍କଡ଼ ଓ ହାତୀକୁ ପାନ ଦେବା ପାଇଁ ଉପାୟ ପାଞ୍ଚିଲେ। ଠେକୁଆ କହିଲା, ସାଙ୍ଗ, କାଳୁ ହାତୀ ବାଡ଼ିରେ ପଶିଲେ ମୁଁ ତୁମକୁ ବୋବାଇ କରି ଡାକିବି, ତୁମେ ଆସି ସେ ହାତୀକୁ କାମୁଡ଼ି ଦେବ, ଏବଂ ତୁମର କାମୁଡ଼ା ସହି ନପାରି ହାତୀ ମାଙ୍କଡ଼ ଶୋଇଥିବା ଗଛ ଆଡ଼କୁ ଯିବ। ହାତୀ ଗଛରେ ପିଟି ହୋଇଗଲେ ମାଙ୍କଡ଼ ତଳକୁ ଖସି ପଡ଼ିବ ଏବଂ ମାଙ୍କଡ଼ ତଳେ କଚାଡ଼ି ହୋଇ ପଡ଼ିବ। ଏହିପରି ପ୍ଲାନିଂ କରି ଦୁହେଁ ଗଲେ। ରାତି ହେବାରୁ ବାଡ଼ିକୁ ଯାଇ ଦୁହେଁ ଜଗି ରହିଲେ। ମାଙ୍କଡ଼ ଯାଇ ଗଛ ଉପରେ ଶୋଇପଡ଼ିଲା। ଠିକ୍ ସମୟକୁ ରାତି ହେବାରୁ କାଳୁ ହାତୀ ଆଖୁ ଖାଇବା ପାଇଁ ଆସିଲା। ଏହି ସମୟରେ ଠେକୁଆ ବାଡ଼ିକୁ ଜଗି ରହିଥିଲା। କାଳୁ ହାତୀ ଆଖୁ ଖାଇବା ମାତ୍ରେ ଠେକୁଆ ବୋବାଇ କରି ଡାକିଲା। ଏହାପରେ ଠେକୁଆର ଡାକ ଶୁଣି ପୁଡ଼ି ଜୋରରେ ଆସି କାଳୁ ହାତୀର ଗୋଡ଼କୁ କାମୁଡ଼ି ଦେଲା।
ଏହି ସମୟରେ କାଳୁ ହାତୀ ଗୋଡ଼କୁ କୁଣ୍ଢାଇବାକୁ ଲାଗିଲା। କାଳୁ ହାତୀ ଗୋଡ଼କୁ କୁଣ୍ଢାଇବା ବେଳେ ପିମ୍ପୁଡ଼ି ଚଢ଼ିଯାଇ ତା କାନକୁ କାମୁଡ଼ିବାରେ ଲାଗିଲା। କାମୁଡ଼ା ସହି ନପାରି କାଳୁ ହାତୀ, "ବୋପାଲ ଏ ବୋଉଲ, ଏ ବୋପାଲ ଏ ବୋଉଲ, ମୁଁ ମରିଗଲି ଲୋ, ମୋତେ କିଛି କାମୁଡ଼ି ଦେଉଛି ଲୋ, ଏ ବୋଉଲ ଏ ବୋଉଲ" ଏହା କହି କାଳୁ ହାତୀ ମାଙ୍କଡ଼ ଶୋଇଥିବା ଗଛ ଆଡ଼କୁ ଗଲା। "ଏ ବୋଉ ଏ ବୋଉଲ, କିଏ କାମୁଡ଼ି ଦେଲା ଲୋ, ଏ ବୋଉଲ"। ଏହାପରେ ସେ ଗଛରେ ପିଟି ହୋଇ କରି ଜଙ୍ଗଲକୁ ପଳାଇଲା। ଗଛରେ ପିଟି ହୋଇଯିବାରୁ ମାଙ୍କଡ଼ ସେହି ଗଛରେ ଶୋଇଥିଲା। ହାତୀ ଗଛରେ ପିଟି ହୋଇଯିବାରୁ ମାଙ୍କଡ଼ ସେହି ଗଛରେ କିନା ଶୋଇଥିଲା। ମାଙ୍କଡ଼ ଲତ୍ କରି କାଣ୍ଡି କଚି କରି ତଳକୁ ପଡ଼ିଲା। "ଏ ବୋପାଲ ଏ ବୋଉଲ, ବୋଉଲ ମରିଗଲି ଲୋ, ମୋ କାଣ୍ଡି ଫାଟିଗଲା ଲୋ, ଏ ବୋଉ ମରିଗଲି ଲୋ"। ଏହା କହି ମାଙ୍କଡ଼ ଜଙ୍ଗଲକୁ ଧାଇଁଲା। ଯଦି ଏହିଭଳି କାହାଣୀ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ହେଲେ ଭୁଲନ୍ତୁ ନାହିଁ।